ହ୍ୟାଲୋ ଭିଉଅର୍ସ, ମୁଁ ନିୟତି, ନିୟତିସ୍ କର୍ଣ୍ଣରରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ମଟନ୍ କରି। ତ ଆପଣଙ୍କୁ ଦେଖିଥିବେ, ଓଡ଼ିଶାରେ ବିଶ୍ୱ ପ୍ରସିଦ୍ଧ ମଟନ୍ କରି ମୁଁ ଆପଣଙ୍କୁ ବନେଇଛି। ତ ଚାଲନ୍ତୁ ଦେଖିବା ୟାର ରେସିପି। ଏଇଠି ମୁଁ 500 ଗ୍ରାମ ମଟନ୍ର ମୁଁ ପ୍ରିପାରେସନ୍ କରୁଛି। ତ ମୁଁ ଏଇଠି ଚାରିଟି ବଡ଼ ବଡ଼ ପିଆଜ ନେଇଛି, ତା ସହିତ ମୁଁ ଅଦା ରସୁଣ କିଛି ଆଉ ଶୁଖିଲା ଲଙ୍କା ନେଇଛି। ଫାର୍ଷ୍ଟ ମୁଁ ମୋର ପ୍ରେସର୍ କୁକର୍କୁ ଗରମ କରିନେବି। ତାକୁ ଭଲ ଭାବରେ ମୁଁ ମଷ୍ଟାର୍ଡ଼ ଅଏଲ୍ ଦେଇଦେବି। ସେଥିରେ ମୁଁ ଦେଇଦେବି ଦୁଇଟା ଶୁଖା ଲଙ୍କା ଆଣ୍ଡ ମୁଁ ଏଇଠି ଦେବି କିଛି ଜିରା। ତାପରେ ଟିକେ ଭଲ ଭାବରେ ହେଇ ଆସିଲେ ମୁଁ ଏଇଠି ତେଜପତ୍ତା ଦେବି। ତାକୁ ଭଲ ଭାବରେ ମୁଁ ଅଏଲ୍ରେ ଗୋଳେଇ ନେବି। ତାପରେ ମୁଁ ଯେଉଁ ପିଆଜ କଟା ରଖିଥିଲି, ତାକୁ ମୁଁ ଏଇଠି ପ୍ରେସର୍ କୁକର୍ରେ ଦେଇଦେବି। ଦେନ୍ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଏଇଠି ମୁଁ ପ୍ରେସର୍ କୁକର୍ରେ ଏଇଥିପାଇଁ କରୁଛି, ତ ମଟନ୍ ଭଲ ଭାବରେ ଆମର ସିଝିଯିବ ଆଉ ଆପଣଙ୍କ ଟେଷ୍ଟି ବି ଲାଗିବ। ଦେନ୍ ଏଇଠି ଦେଖନ୍ତୁ, ପିଆଜ ଟିକେ ଗୋଳେଇ ସାରିଲା ପରେ କିଛି ସମୟ ପରେ ଆପଣଙ୍କୁ ପିଆଜଟି ବ୍ରାଉନ୍ ହେବା ଲାଗିଛି। ତ ସେମିତି ଆପଣ ଭଲ ଭାବରେ ତାକୁ ଗୋଳଉଥାନ୍ତୁ। জড়িয়ে ধরবো তোমাকে। ତାପରେ ଦେଖନ୍ତୁ, 10-15 ମିନିଟ୍ସ ପରେ ଆମ ପିଆଜଟି ବ୍ରାଉନ୍ ହେଇ ଆସିଲାନି। ତାପରେ ଆମେ ଏଇଠି ଅଦା ରସୁଣ ଦେବା। ମୁଁ ଏଇଠି ହାଫ୍ ଚାମଚ ଅଦା ରସୁଣ ଦେଇଦେଉଛି। ତାପରେ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନିଅନ୍ତୁ। ତାପରେ ଅଦା ରସୁଣକୁ ବି ଭଲ ଭାବରେ ଆପଣ ଭଲ ଭାବରେ କଷି ନିଅନ୍ତୁ। ତାକୁ ଯେତେ ଭଲ ଭାବରେ କଷିବେ, ସେତେ ଆପଣଙ୍କ ଗ୍ରେଭି ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, 5 ମିନିଟ୍ ହେଇଗଲା ମୋତେ କଷି କଷି ସାରିକି। ଏଠି ମୁଁ ଏବେ ଟମାଟର ଦେଇଦେବି। সব চিঠি, সব কল্পনা। ଟମାଟୋକୁ ବି ଭଲ ଭାବରେ ଆପଣ କଷି ନିଅନ୍ତୁ। ତାପରେ ତଳେ ଯେଉଁ ଆପଣଙ୍କର ଚିପକି ଯାଉଛି, ସେଗାକୁ ବି ଭଲ ଭାବରେ ଖୋସୁଣୀରେ ଆପଣଙ୍କୁ ସେଗାକୁ ସ୍କ୍ରାଚ୍ କରି ନିଅନ୍ତୁ। ତାପରେ ମୁଁ ଟମାଟୋକୁ ଭଲ ଭାବରେ ସିଝେଇବା ପାଇଁ ମୁଁ ଲିଡ଼୍କୁ ବି ଅଫ୍ କରିଦେଉଛି। ତାପରେ ଧୀରେ ଧୀରେ ଦେଖନ୍ତୁ, ଟମାଟୋ ବି ସିଝି ହେଇକି ଆସିଲାନି। সবটুকু ধ্যান হারা হয়ে যেতে চাই। ମୁଁ ହଳଦୀ, ଲଙ୍କା, ସୋରିଷ ତେଲ ଆଉ କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟରେ ହେଉଛି ମୁଁ ଏଟାକୁ ମଟନଟାକୁ ଆଗରୁ ମ୍ୟାରିନେଟ୍ କରିକି ଥିଲି। ତ ତାପରେ ମୁଁ ଏଇଠି ଏବେ ଦେଇଦେବି। ମୋ ମସଲା ଗୁଡ଼ା ହେଇଗଲା, ଏବେ ମୁଁ ମଟନକୁ ଏଇଠି ଦେଇଦେବି। ମୁଁ ଏଇଠି ଯେଉଁ ମଟନରେ ହଳଦୀ, ଲୁଣ, ଲଙ୍କା, ସୋରିଷ ତେଲ ଦେଇଥିଲି, ଅଦା ରସୁଣ ପେଷ୍ଟ, ତ ସେଇଟା ମୁଁ ଜଷ୍ଟ ମ୍ୟାରିନେସନ୍ ପାଇଁ ଅଳ୍ପ ଅଳ୍ପ ହିଁ ଦେଇଥିଲି। ତ ସେ ପାଇଁ ମୁଁ ଆଉ ଥରେ ବି ଦେବି। ତ ଏଇଠି ମୁଁ ଭଲ ଭାବରେ ମସଲା ସହିତ ମଟନକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣ ବି ସେମିତି ଗୋଳେଇ ନିଅନ୍ତୁ। ଦେଖନ୍ତୁ, ମୁଁ ପୁଣି ଏଇଠି ହଳଦୀ ଆଉ ଲଙ୍କା ଦେଉଛି। ତ ମୁଁ ଏଇଠି ମୁଁ ଯେତେବେଳେ ମଟନ୍ ରୋଷେଇ କରେ, ମୁଁ ଜିରା ଗୁଣ୍ଡ ୟା ଧଣିଆ ଗୁଣ୍ଡ ଦିଏନି। ତ ଆପଣଙ୍କୁ ଯଦି ଜିରା ଧଣିଆ ଗୁଣ୍ଡ ପସନ୍ଦ, ତ ଆପଣ ସେଇଟା ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ହଳଦୀ ଆଉ ଲଙ୍କାକୁ ଭଲ ଭାବରେ ଦେଇକି ଭଲ ଭାବରେ ମୁଁ ତାକୁ କଷି ନେବି। ଆଉ ମଟନ୍ରେ ଏଇଟା ହିଁ ପ୍ରୋସେସ୍ ଯେ ଭଲ ଭାବରେ ତାକୁ ଯେତେ ଭଲ ଭାବରେ କଷିବେ, ସେତେ ମଟନ୍ଟା ଆପଣଙ୍କ ଟେଷ୍ଟି ହେବ। ତ ଆପଣଙ୍କର ଏଇଠି ମଟନ୍ଟା ହେଉଛି ହଳଦିଆରୁ ଆପଣ ବ୍ରାଉନ୍ କଲର୍କୁ ଯିବ। ତ ଆପଣ ସେତିକି ପେସେନ୍ସ ରଖିବା ପାଇଁ ପଡ଼ିବ। ତ ମୋତେ ଏଇଠି 40 ଟୁ 50 ମିନିଟ୍ସ ଲାଗିଯାଏ କଷିବା ପାଇଁ ହିଁ। ତ ଆପଣ ମୁଁ ଏଇଠି ଯେମିତି ପ୍ରୋସେସ୍ କରୁଛି, ଆପଣ ବି ସେଇ ପ୍ରୋସେସ୍ରେ ଧୀରେ ଧୀରେ କରିକି ମଟନ୍ଟାକୁ ଭଲ ଭାବରେ ସ୍କ୍ରାଚ୍ କରନ୍ତୁ। ଯେତେବେଳେ ଲାଗିଯାଉଛି ତଳେ, ତାକୁ ସେଇ ହିସାବରେ କଷି କଷି ନିଅନ୍ତୁ ଆଉ ଢାଙ୍କି ଢାଙ୍କି ରଖନ୍ତୁ, ତ ଟିକେ ମଟନ୍ଟା ସିଝିବ। ତାପରେ ସେମିତି ମୁଁ ଏଇଠି ଯେମିତି ପ୍ରୋସେସ୍ କରୁଛି, ସେମିତି ହିଁ ଏଇଠି ମଟନ୍ର ଗ୍ରେଭିଟା ଦେଖିପାରୁଥିବେ, ଟିକେ ଟିକେ ଡାର୍କ ହେଇ ହେଇ ଆସିଲାନି। ତ ମୋର ଏଇଠି 20 ମିନିଟ୍ କଷିଲା ପରେ ଆମର ମଟନ୍ଟା ଏମିତି ଦେଖାହେଉଛି। ତାପରେ ମୁଁ ଏଇଠି ଦେବି ମିଟ୍ କରି ମସଲା। ତ ଆପଣଙ୍କ ପାଖରେ ଯଦି ମଟନ୍ ମସଲା ୟା ମିଟ୍ କରି କିଛି ବି ବ୍ରାଣ୍ଡର ଅଛି, ତାକୁ ଭଲ ଭାବରେ ଦେଇଦିଅନ୍ତୁ। ତାକୁ ମଧ୍ୟ ଭଲ ଭାବରେ ଦେଇକି ଭଲ ଭାବରେ କଷନ୍ତୁ। ତ ଏଇଠି ଗୋଟେ ହିଁ ଟ୍ରିକ୍, ଯେଉଁଟାକି ଆପଣ ଭଲ ଭାବରେ ଯେତେ ଭଲ ଭାବରେ କଷିବେ, ସେତେ ଆପଣଙ୍କୁ ମଟନ୍ଟା ଭଲ ଲାଗିବ। ମୁଁ ଏଇଠି ଫର୍ ବେଟର୍ ଟେଷ୍ଟ ପାଇଁ ମୁଁ ବହୁତ ହି ଅଳ୍ପ ଚିନିକୁ ୟୁଜ୍ କରୁଛି। ତାକୁ ମଧ୍ୟ ନେଇକି ଭଲ ଭାବରେ କଷି ନିଅନ୍ତୁ। ତାପରେ ମୁଁ ଏଇଠି ଲୁଣ ୟୁଜ୍ କରୁଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାକୁ ମଧ୍ୟ ଲୁଣ ଦେଇସାରିକି ବି ଭଲ ଭାବରେ କଷି ନିଅନ୍ତୁ। ତାପରେ ଯେତେ ଭଲ ଭାବରେ କଷିବେ, ତା କଲର୍ଟା ସେତେ ଡାର୍କ ହେଇ ହେଇ ଆସିବ। ଦେଖନ୍ତୁ, ୟାର କଲର୍ଟା ଧୀରେ ଧୀରେ ଡାର୍କ ହେଇ ହେଇ ଆସିଲାନି। ଦେଖନ୍ତୁ, ମୋ ମସଲାଟା ଲାଗି ଆସିଲାନି। ତ ମୁଁ ଏଇଠି ଟିକେ ଟିକେ ଗରମ ପାଣି ଦେଇକି ଭଲ ଭାବରେ ତାକୁ ଚଲେଇ ନେବି। ତ ଗରମ ପାଣି ଦେଇକି କଷନ୍ତୁ ଭଲ ଭାବରେ। ଆଉ ଯେଉଁଗା ତଳେ ତଳେ ଲାଗିଛି, ତାକୁ ଭଲ ଭାବରେ ସ୍କ୍ରାଚ୍ କରନ୍ତୁ। ଦେନ୍ ମୁଁ ଏଇଠି ଦେଉଛି ଲଙ୍କା। ମୁଁ ତାକୁ ଭଲ ଭାବରେ ଫାଳ କରିକି ମଟନ୍ରେ ଗୋଳେଇ ନେଉଛି। ଦେନ୍ ଆଉ ଥରେ ମୁଁ ପାଣି ଏଇଠି ଏଡ଼୍ କରିଲି। ଏଇ ପାଣିକୁ ବି ମୁଁ ଭଲ ଭାବରେ କଷି ନେବି। ମୁଁ ମଟନ୍ରେ ଆଳୁ ମଧ୍ୟ ଦିଏ, ତ ଆଳୁକୁ ମୁଁ ଆଗରୁ ଫ୍ରାଏ କରିକି ରଖିଛି। ତ ମୋ ମଟନ୍ ଟିକେ ହେଇଗଲେ ମୁଁ ଆଳୁକୁ ପକାଇଦେବି। ଦେଖନ୍ତୁ, ମୋ ମଟନ୍ ଏବେ କଷିକି ପୁରା ଡାର୍କ ବ୍ରାଉନ୍ ହେଇଗଲାନି। ତ ମୋ କଷା କମ୍ପ୍ଲିଟ୍ ହେଇଗଲାନି। ଏବେ ମୁଁ ଆଳୁକୁ ଏଡ଼୍ କରିଦେବି। ମୁଁ ଆଳୁକୁ ଏଡ଼୍ କରିକି ଭଲ ଭାବରେ ମସଲା ସହିତ ତାକୁ ମଧ୍ୟ ଭଲ ଭାବରେ କଷି ନେବି, ତ ଯେମିତି ତା ମସଲାଟା ଆଳୁ ଭିତରେ ବି ପଶିବ। ତାକୁ ଭଲ ଭାବରେ କଷି ସାରିଲା ପରେ ମୁଁ ଏଇଠି ଏବେ ଏଡ଼୍ କରିବି ଏଭରେଷ୍ଟର ଗରମ ମସଲା। ତ ତାକୁ ବି ଭଲ ଭାବରେ ଦେଇକି ଭଲ ଭାବରେ ଗଳେଇ ନିଅନ୍ତୁ। ମୁଁ ଏବେ ଏଇଠି ପାଣିକୁ ଏଡ଼୍ କରିନେବି। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେତିକି ଆପଣ ପାଣି ଏଡ଼୍ କରିପାରିବେ। ମୁଁ ଏଇଠି ଦେଢ଼ ଗ୍ଲାସ୍ରୁ 2 କପ୍ ପାଣି ନେଇଛି। ମୁଁ ଏଇଠି ଲିଡ଼୍କୁ ବନ୍ଦ କରିକି ସିଟିରେ ବସେଇଦେଲି। ଏଇଠି ମୁଁ 2ଟାରୁ 3ଟା ସିଟି ଦେଇଛି। ତ ଆପଣ ସିଟି ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଢାଙ୍କୁଣୀକୁ ଖୋଲନ୍ତୁ ନାହିଁ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ନ୍ତୁ। ଥଣ୍ଡା ହେଇସାରିଲା ପରେ ଯାଇ ହିଁ ଆପଣ ତା ଢାଙ୍କୁଣୀକୁ ଖୋଲନ୍ତୁ। ତାପରେ ଦେଖନ୍ତୁ, କେତେ ସୁନ୍ଦର, କେତେ ଟେମ୍ପଟିଂ ଦେଖାହେଉଛି ମଟନ୍ କରିଟା। ଦେଖନ୍ତୁ, ୟାର କଲର୍ଟା ବି ବହୁତ ସୁନ୍ଦର ଆସିଛି। ତ ଆପଣ ବି ଏଟାକୁ ଘରେ ବନେଇକି ଟ୍ରାଏ କରନ୍ତୁ। ଆଉ ଏଇଟା ମୁଁ ବହୁତ କମ୍ ସାମଗ୍ରୀରେ ଏଇ ରେସିପିକୁ ବନେଇଛି। I Hope କି ଆପଣଙ୍କୁ ଏଇ ରେସିପିଟା ପସନ୍ଦ ଆସିବ। ଯଦି ଆପଣଙ୍କୁ ଏଇ ରେସିପି ପସନ୍ଦ ଆସିଲା, ନିତିଶ କର୍ଣ୍ଣରକୁ ସବସ୍କ୍ରାଇବ୍ କରନ୍ତୁ।